ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଏତେ ହଇରାଣ ବୋଲି ଭାବିନଥିଲି ଯେ କି ମୁଁ ଏବେ ଡ୍ୟୁଟିରୁ ଆଇଲି, ଗାଧେଇ ପାଧେଇ ଫ୍ରେଶ୍ ହେଇଥିନି ଯେ କିଛି ଖାଇବା ପାଇଁ ନାହିଁ। ଭାବିଲି ଗୋଟେ କ'ଣ ଅର୍ଡ଼ର କରିଦେବା। ତ ସେଥିପାଇଁ ମୁଁ ଅର୍ଡ଼ର କରିଦେଲି ପୁରା କ୍ଷୀର। କ୍ଷୀର ଅର୍ଡ଼ର କରିସାରିଲା ପରେ ଭାବିଲି, କ୍ଷୀର ସହିତ କ'ଣ ଖାଇବି? कौन है ये लोग? କିଛି ତ ନାହିଁ। ତାପରେ ମୁଁ ଭାବିଲି କି ଘରୁ ଆମ ଘରୁ ମୁଁ ନେଇକି ଆସିଥିଲି ଯେ କି ଓଡ଼ିଶାରୁ ଛତୁଆ ନେଇକି ଆସିଥିଲି, ଯାହାକି ମୋ ବୋଉ ମୋ ପାଇଁ ବନେଇକି ଦେଇଥିଲା। ତ ଭାବିଲି ତାକୁ ହିଁ ଏବେ କାଢ଼ିକି ବନେଇକି ଖାଇବି। ତ ଏଠି ଦେଖିଲା ବେଳକୁ ପାଣି ହିଁ ସରିଯାଇଛି ଠିକ୍ ଟାଇମ୍ରେ, ଯାହାକି ମୁଁ ଖାଇସାରି କ'ଣ ପିଇବି? ମୋତେ ତ ଆଉ ଟାଇମ୍ ନାହିଁ ପାଣି କତିକି ଯାଇକି ଆଣିତେ। ତ ସେଥିପାଇଁ ମୁଁ ଆଉ ଗୋଟେ ପାଣି ବି ଅର୍ଡ଼ର କରିଦେଲି, ଯାହାକି ଫଟାଫଟ ଆସିକି ପହଞ୍ଚିଗଲା। ତ ତାପରେ ମୁଁ ମୋ ସେ ଛତୁଆଟିକୁ କାଢ଼ିକି ତ କ୍ଷୀର ଦିହରେ ପକେଇନି। ତାକୁ ପକେଇ ଦେଇ ସାରିଲା ପରେ ପୁରା ମିକ୍ସ କରିଦେନି। ତ ଦେଖିପାରୁଥିବ, ମିକ୍ସ ବି ଭଲ ଭାବରେ ପୁରା ହେଇଗଲା। ତ ତାପରେ ମୁଁ ତାକୁ ଏବେ ଖାଇବା ପାଇଁ ପଳେଇ ଆଇଲି। ତ ଫଟାଫଟ ତାକୁ ମୁଁ ଖାଇସାରିଲା ପରେ ଟିକେ ରେଷ୍ଟ ନେବି, ତାପରେ ଯାଇକି ଯାହା ହବ ଦେଖାଯିବ। ତ ଫଟାଫଟ ମୁଁ ଖାଇସାରିଲା ପରେ, ତ ଫାଇନାଲି ମୁଁ ଖାଇସାରିଛି। ତ ଏବେ ତ ଆସିଥିଲି, ଜଷ୍ଟ ସର୍ଟ ଟିଫିନ୍ କରିକି ଖାଇଦେଲି। ତ ଯାହା ହବ ଏବେ ରାତିକି ଖିଆ ହବ, ଆଉ ଯାଇ କିଛି ଖିଆ ହବନି। ମୁଁ ଏବେ ଯାଉଛି ରେଷ୍ଟ ନେବାକୁ। ତ ବାଏ ବାଏ, ଟାଟା, मिलते हैं ନେକ୍ସଟ ବ୍ଲଗ୍।